ରାତି 9টাରେ ଘରେ ପହଞ୍ଚିକି ଦେଖିଲା ବେଳକୁ ମୋ ଜେଜେର ଏମିତି ଅବସ୍ଥା ହେଇଯାଇଛି। ଜନ୍ମଦିନ ଯେହେତୁ ଆମର ଥିଲା, କେକ୍ ଫେକ୍ କାଟି ଟିକେ ବସେଇକି ଟିଭି ଦେଖୁଥିଲି, ମୋ ବାପା ଯାଇକି ଘରେ ପହଞ୍ଚିଲେ। ମୋ ବାପାଙ୍କୁ 9টাରେ ଦେଖିକି ମୁଁ ବହୁତ ସକ୍ ହେଇଯାଇଥିଲି, କାହିଁକିନା ମୋ ବାପା ଏତେ ରାତିରେ କେବେ ବି ମୋ ଘରକୁ ଆସନ୍ତିନି। ସେଥିପାଇଁ ମୁଁ ଆଉ କିଛି ପଚାରି ପାରିଲିନି। ବାପା ମୋତେ ଆଉ କିଛି ନ କହି କହିଲେ, ମା ବାହାରେ ଆମେ ଟିକେ ଘରକୁ ଯିବା। ମୁଁ କହିଲି ବାପା କ'ଣ ହେଇଛି? ବାପାଙ୍କୁ ମୋତେ କିଛି କହିଲେନି, କହିଲେ ଚାଲ ଘରକୁ ଯିବା ଆଗ। ଘରକୁ ଆସିକି ଦେଖିଲା ବେଳକୁ ମୋ ଜେଜେର ଏମିତି ଅବସ୍ଥା ହେଇଯାଇଛି। ଯେଉଁ ଲୋକ ଛୁଆବେଳୁ ମୋତେ ନିଜ କାନ୍ଧରେ ଧରିକି ବସେଇକି ବୁଲେଇଛନ୍ତି, ଖୁଆଇ ପାଇ ମଣିଷ କରିଛନ୍ତି, ତାଙ୍କର ଆଜି ଏମିତି ଅବସ୍ଥା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା। ମୁଁ ନିଜକୁ ହିଁ ସମ୍ଭାଳି ପାରିଲିନି। ମୋ ଜେଜେ ଛୁଆବେଳୁ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ମୋ ପାଇଁ ମୋ ଜେଜେ ସବୁ କିଛି। ଭଗବାନ କ'ଣ ପାଇଁ କେଜାଣି ମୋ ଜେଜେର ଏମିତି ଅବସ୍ଥା କରିଦେଲେ ଏତେ ଶୀଘ୍ର। ଜେଜେ ମୋତେ ଯେତେବେଳେ ଅତି ପ୍ରିୟର ଲୋକ ଆପଣଙ୍କର ଏମିତି ଅବସ୍ଥାରେ ପଡ଼ିଥିବ ନା, ତାକୁ ତ କଷ୍ଟ ତ ଲାଗିବ ନିହାତି। ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି, ମରଣ ତ ସୁନିଶ୍ଚିତ ଅଛି। ହେଲେ ମୁଁ ଜାଣିନଥିଲି ମୋ ଜେଜେର ଏତେ ଶୀଘ୍ର ଏମିତି ଅବସ୍ଥା ହେଇଯିବ ବୋଲି। କାରଣ ଆପଣମାନଙ୍କ ଘରେ କିଏ ଏମିତି ଅବସ୍ଥାରେ ଅଛନ୍ତି? ଆପଣମାନଙ୍କ ନିଜ ଲୋକ ଯେତେବେଳେ ଏମିତି ଅବସ୍ଥାରେ ରୁହନ୍ତି, ସେତେବେଳେ ଆପଣମାନେ କ'ଣ କରନ୍ତି? ମୋ ପରିକା ଭାଙ୍ଗି ପଡ଼ନ୍ତି ନା ନିଜକୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତି? କ'ଣ ଆପଣମାନେ ବି ଆପଣଙ୍କ ଜେଜେମା ମାନଙ୍କୁ ଏତିକି ଭଲ ପାଆନ୍ତି? କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।